ହ୍ୟାଲୋ ଏଭ୍ରିୱାନ୍, ଶୀତ ଦିନ ଆସିଗଲା ତ ସମସ୍ତଙ୍କ ବାଡ଼ିରେ କିଛି ନା କିଛି ଶାଗ ହଉ କି ପନିପରିବା ହଉ ଲଗାଯିବ। ସେଥିପାଇଁ ମୁଁ ଗୋଟେ କୋଦାଳ ଧରି ଚାଲି ଆସିଲି। ଏମିତି ମାଟିକୁ ପୁରା ହାଣି ଦେଉଛି। ଆପଣ ଭାବୁଛନ୍ତି କି ମାଟିକୁ ମୁଁ ହାଣୁଛି? ନାଇଁ, ମାଟିକୁ ବାପା ହାଣି ଦେଇକି ମାନେ ରଖିଦେଇଥିଲେ। ଆଉ ଯେତେକ ତାକୁ ଝୁରଝୁରା କରିବା ପାଇଁ, ମାଟିଟା ଝୁରଝୁରା ହେଲେ ହିଁ ଗଛ ଭଲ ହେଇଥାଏ। ତ ସେଥିପାଇଁ ତାକୁ ମୁଁ ଝୁରଝୁରା କରିକି ହାଣିଦେଲି। ତାପରେ ଭିଜା ଯାଇଥିବା ଧନିଆ ମଞ୍ଜିକୁ ଆଣିକି ବୁଣି ଦେଉଛି। ଦେଖିପାରୁଥିବେ ଆପଣମାନେ। ଆପଣମାନେ ତ ଜାଣିଥିବେ ଧନିଆ ପତ୍ରର ସ୍ମେଲ୍ ଆଉ ଟେଷ୍ଟ କେତେ ବଢ଼ିଆ। ତାକୁ ଚଟଣି ବାଟି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ତରକାରୀରେ, ଯେକୌଣସି ତରକାରୀରେ ପକାଅ, ତାର ସ୍ମେଲ୍ ବି ବହୁତ ବଢ଼ିଆ। ଭଲ ଆଉ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। କୋଶଳା ଶାଗ ବହୁତ ଫେଭରାଇଟ୍। ବହୁତ ଦିନ ହେଲା ବାପାଙ୍କୁ କହୁଥିଲି ମଞ୍ଜି ଆଣିବା, ମଞ୍ଜି ଆଣ। ତ ବାପା ଫାଇନାଲି ମଞ୍ଜି ନେଇ ଆସିଛନ୍ତି। ତ ମୁଁ ଏଇଠି ତାକୁ ବେଡ଼୍ ସଜେଇକି ଶାଗ କିଆରି ଗୋଟେ ମାନେ କରିକି ତାକୁ ମଞ୍ଜି ଚାରିଆଡ଼େ ମୁଁ ବିଞ୍ଚୁଡ଼ି ଦେଉଛି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ମୁଁ ବିଞ୍ଚୁଡ଼ି ଦେଉଛି। ତାପରେ ଏଇଠି ମାନେ ଗଛ ଲଗେଇ ଲଗେଇ ମୋ ହାତ ପୁରା ମାଟି ହେଇଯାଇଛି। ତ ଏଇଠି ମୁଁ ସାବୁନରେ ହାତ ଧୋଇଦେଲି। ତ ଆପଣଙ୍କ ମୂଲ୍ୟବାନ ସମୟରେ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।